ଗୋଇମୁଣ୍ଡରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅମୃତ କଳସ ଧରି ମାଟି ସଂଗ୍ରହ କରିଛନ୍ତି ଡାକ କର୍ମଚାରୀମାନେ। ଗ୍ରାମ ମଝିରୁ ଏକ ଶୋଭାଯାତ୍ରାରେ ବାହାରି ଘର ଘର ବୁଲି ମାଟି ସଂଗ୍ରହ କରାଯାଇଥିଲା। ଗୋଇମୁଣ୍ଡ ଡାକଘର ଅଧୀନସ୍ଥ ଗୋଇମୁଣ୍ଡ ଝିଙ୍କି ଡୁଙ୍ଗରି ଚିତ୍ରାମୁଣ୍ଡା ଗ୍ରାମକୁ ଯାଇ ମାଟି ସଂଗ୍ରହ କରାଯାଇଥିଲା। ଗୋଇମୁଣ୍ଡ ଶାଖା ଡାକପାଳ ଭକ୍ତବନ୍ଧୁ ସାହୁ, ଟିଟିଲାଗଡ଼ ଓଭରସିଅର ଆଶିଷ କୁମାର ନେଉରା, ବିରିପାଲି ଶାଖା ଡାକପାଳ ଜ୍ଞାନରଞ୍ଜନ ରଣା, ମୁଣ୍ଡପଦ ନିମାଇ ଚରଣ ବର୍ଗେ, କପିଳାଭଟା ଶାଖା ଡାକପାଳ ଦିବ୍ୟକୃଷ୍ଣ ପ୍ରଧାନୀ ସାମିଲ ହୋଇଥିଲେ।